ଆଜି ଦିନର କେତୋଟି ମୁଖ୍ୟ ଖବର। ଖବର ନମ୍ବର 1, ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ନିଜ ଇଚ୍ଛା ଅନୁସାରେ କାଟି ହେବ ପିଏଫ୍। ଘରୋଇ ସଂସ୍ଥାମାନଙ୍କରେ କାମ କରୁଥିବା କର୍ମଚାରୀମାନେ ପିଏଫ୍ ବାବଦକୁ ଦେଉଥିବା ନିଜ ଦରମାର 12% ରାଶିକୁ ନିଜ ସୁବିଧା ଅନୁସାରେ କମାଇ ପାରିବେ। ତେବେ ନୂଆ ସୋସିଆଲ ସିକ୍ୟୁରିଟି କୋଡ୍ ବିଲ୍ 2019 ଅନୁସାରେ ଏହି ସୁବିଧା ବେସରକାରୀ କର୍ମଚାରୀମାନଙ୍କୁ ଉପଲବ୍ଧ କରାଉଛନ୍ତି କେନ୍ଦ୍ର ସରକାର। ଏହି ବିଲ୍ଟିକୁ କେନ୍ଦ୍ରୀୟ କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ସଂସଦରେ ଉପସ୍ଥାପନା କରାଯାଇପାରେ। ତେବେ ଏହି ସୁବିଧା ଦ୍ୱାରା କର୍ମଚାରୀମାନଙ୍କୁ ମିଳୁଥିବା ଟେକ୍ ହୋମ୍ ସାଲାରୀ କିମ୍ବା ସାଲାରୀ ଇନ୍ ହ୍ୟାଣ୍ଡ ବୃଦ୍ଧି ପାଇବ। ସୋସିଆଲ ସିକ୍ୟୁରିଟି କୋଡ୍ ବିଲ୍ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ଅସଂଗଠିତ ଶ୍ରେଣୀର କର୍ମଚାରୀମାନଙ୍କୁ ବି ଗୁରୁତ୍ୱ ଦିଆଯାଇଛି। ଏହି କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମଧ୍ୟ ଏକ ୟୁନିକ୍ ଆଇଡେଣ୍ଟିଟି କାର୍ଡ଼ ବା I card ପ୍ରଦାନ କରାଯିବ, ଯାହାକି ଆଧାର କାର୍ଡ଼ ସହ ଲିଙ୍କ ରହିବ। ଏଥିରେ ଉକ୍ତ କର୍ମଚାରୀଙ୍କ ସହ ଜଡ଼ିତ ସମସ୍ତ ତଥ୍ୟ ଉପଲବ୍ଧ କରାଯିବ। ଖବର ନମ୍ବର 2, ନୂଆ ବର୍ଷରୁ ହେବ ମହଙ୍ଗା। ଜାତୀୟ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ, ଦେଶର ଅଧିକାଂଶ ଅଟୋମୋବାଇଲ୍ସ କମ୍ପାନୀ ବାଇକ୍ଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ମୂଲ୍ୟରେ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ଆଉ ଏହି ନୂଆ ମୂଲ୍ୟ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ମହଙ୍ଗା ହେବ ହୁଣ୍ଡାଇ ଗାଡ଼ି। ହୁଣ୍ଡାଇ କମ୍ପାନୀର ସମସ୍ତ ମଡେଲର ମୂଲ୍ୟ ବୃଦ୍ଧି କରାଯାଇଛି। ସେହିପରି ହିରୋ କମ୍ପାନୀ ମଧ୍ୟ ବାଇକ୍ ମୂଲ୍ୟରେ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଟିଭିଏସ୍ ମଧ୍ୟ ନିଜର ବିଭିନ୍ନ ମଡେଲର ଅନ୍ ରୋଡ୍ ରେଟ୍ରେ 7500ରୁ 39,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ। ମାରୁତି ସୁଜୁକି ସହ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଟୋୟୋଟା ମୋଟର୍ସ ଏବଂ ମର୍ସିଡିଜ୍ ବେଞ୍ଜ ମଧ୍ୟ ନିଜ ଗାଡ଼ିଗୁଡ଼ିକର ମୂଲ୍ୟରେ ବୃଦ୍ଧି କରିପାରନ୍ତି। ଟାଟା ମୋଟର୍ସ କାରଗୁଡ଼ିକର ମୂଲ୍ୟ 10,000ରୁ 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ଖବର ନମ୍ବର 3, ରାହୁଲଙ୍କୁ ନେଇ କମ୍ପିଲା ଗୃହ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ବୟାନକୁ ନେଇ ଶୁକ୍ରବାର ଲୋକସଭାରେ ହଙ୍ଗାମା ହୋଇଛି। ଝାଡ଼ଖଣ୍ଡର ଏକ ରାଲିରେ ଉଦ୍ବୋଧନ ଦେବା ସମୟରେ ରାହୁଲ ଏହା କହିଥିବା ବେଳେ ଏହାକୁ ନେଇ ସେ କ୍ଷମା ମାଗନ୍ତୁ ବୋଲି ସଂସଦରେ ଦାବି ହୋଇଛି। ନିକଟରେ ରାହୁଲ ମେକ୍ ଇନ୍ ଇଣ୍ଡିଆର ତୁଳନା ରେପ୍ ଇନ୍ ଇଣ୍ଡିଆ ସହ କରିଥିବା ବେଳେ ଭାରତ ବଳାତ୍କାରୀଙ୍କ ରାଜଧାନୀ ପାଲଟି ଯାଇଥିବା କହିଥିଲେ। ଏହାକୁ ନେଇ କେବଳ ଲୋକସଭା ନୁହେଁ, ରାହୁଲଙ୍କର ଏହି ବୟାନକୁ ନେଇ ରାଜ୍ୟସଭାରେ ମଧ୍ୟ ହଟ୍ଟଗୋଳ ହୋଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସମେତ ଅନ୍ୟ ମହିଳା ଏମ୍ପିମାନେ ମଧ୍ୟ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଖବର ନମ୍ବର 4, ମୁଲତବୀ ରହିଲା ନିର୍ଭୟା ମାମଲାର ଶୁଣାଣି। ନିର୍ଭୟା ଗଣବଳାତ୍କାର ମାମଲାକୁ ନେଇ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟ ଏହାର ଶୁଣାଣିକୁ ମୁଲତବୀ ରଖିଛନ୍ତି। ଆସନ୍ତା 16ରେ ଏହି ମାମଲାର ଦୋଷୀଙ୍କୁ ଫାଶୀ ଦିଆଯିବା କଥା ଆଲୋଚନା ହେଉଥିବା ବେଳେ ଶୁକ୍ରବାର ଉକ୍ତ କୋର୍ଟରେ ଏମାନଙ୍କର ଡେଥ୍ ୱାରେଣ୍ଟକୁ ନେଇ ଶୁଣାଣି ହୋଇଥିଲା। ଏହି ସମୟରେ କୋର୍ଟ କହିଥିଲେ, ଉକ୍ତ ମାମଲାରେ ଜଣେ ଦୋଷୀକୁ ପୁନର୍ବିଚାର ଆବେଦନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା ରହିଛି। ଏହାପରେ ଯାଇ ମାମଲାର ଶୁଣାଣି କରାଯିବ। ତେବେ ଏହାର ଶୁଣାଣି ଆସନ୍ତା 18 ତାରିଖ ଦିନ 2ଟାରେ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏହାପରେ ନିର୍ଭୟାଙ୍କ ମା କହିଛନ୍ତି, ଦୀର୍ଘ 7 ବର୍ଷ ହେବ ସେ ଫାଶୀଦଣ୍ଡକୁ ଅପେକ୍ଷା ରଖିଛନ୍ତି ଆଉ ଶେଷରେ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଖବର ନମ୍ବର 5, ଉପଗ୍ରହ ଯୋଗୁଁ ପ୍ରଦୂଷିତ ମହାକାଶ। ଗତ 60 ବର୍ଷ ମଧ୍ୟରେ ମହାକାଶରେ 3500ରୁ ଅଧିକ ଅଚଳ ଉପଗ୍ରହ ଜମା ହୋଇ ରହିଛି। ଏଠାରେ 7.5 ଲକ୍ଷରୁ ଅଧିକ ଛୋଟ ଛୋଟ ଭଙ୍ଗାରୁଜା ଅଂଶ ମଧ୍ୟ ରହିଛି। ଫଳରେ ମହାକାଶ ପ୍ରଦୂଷିତ ହେବାରେ ଲାଗିଛି। ଘଣ୍ଟା ପ୍ରତି 20,000 କିଲୋମିଟର ବେଗରେ ଏହି ଅଚଳ ଉପଗ୍ରହଗୁଡ଼ିକ ପୃଥିବୀର ପରିକ୍ରମା କରୁଛନ୍ତି। ଏହାଦ୍ୱାରା ଭବିଷ୍ୟତରେ ମହାକାଶକୁ ଉପଗ୍ରହ ପଠାଇବାରେ ଅସୁବିଧା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ୟୁରୋପିଆନ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ 2025 ଠାରୁ ଏସବୁ ଅଚଳ ଉପଗ୍ରହ ଏବଂ ଭଙ୍ଗାରୁଜା ଟୁକୁଡ଼ାକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯିବା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ବ୍ରିଟେନ ଏହି ଅଭିଯାନ ପାଇଁ 100 କୋଟି ଟଙ୍କାର ସହାୟତା ଯୋଗାଇ ଦେବ ବୋଲି ମଧ୍ୟ କହିଛି। ତେବେ ମହାକାଶକୁ ପରିଷ୍କାର ରଖିବା ପ୍ରତିଟି ବିକଶିତ ଦେଶର ପ୍ରଥମ କର୍ତ୍ତବ୍ୟ ବୋଲି ୟୁରୋପିଆନ ମହାକାଶ ଗବେଷଣା ସଂସ୍ଥାର ମହାନିର୍ଦ୍ଦେଶକ ଜେନ୍ ବୋର୍ନର କହିଛନ୍ତି। ଖବର ନମ୍ବର 6, ଆସିଲା ପ୍ରାଣୀ ଡାକ୍ତରାଣୀଙ୍କ ଫରେନ୍ସିକ୍ ରିପୋର୍ଟ। ହାଇଦ୍ରାବାଦର ପ୍ରାଣୀ ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡୀଙ୍କୁ ଦୁଷ୍କର୍ମ କରିଥିବା ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରି ଏନକାଉଣ୍ଟର କରିଥିଲା। ଏବେ ଏହି ଘଟଣାକୁ ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ମହିଳା ଡାକ୍ତରଙ୍କ ଜଳିଯାଇଥିବା ମୃତଦେହର ଡିଏନ୍ଏ ରିପୋର୍ଟ ଆସିବା ପରେ ଏବେ ଫରେନ୍ସିକ୍ ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଡାକ୍ତରାଣୀଙ୍କ ବ୍ୟବଚ୍ଛେଦ ଫରେନ୍ସିକ୍ ଟକ୍ସିକୋଲୋଜିରେ ଏହି କଥାର ସ୍ପଷ୍ଟତା ମିଳିଛି କି ଡାକ୍ତରାଣୀଙ୍କ ଲିଭର ଟିସ୍ୟୁରେ ଆଲକୋହଲର ଅଂଶ ମିଳିଛି। ତେଣୁ ପୁଲିସ ଯାଞ୍ଚ କରି ଯେଉଁ ଦାବି କରି କହିଥିଲା କି ଦୁଷ୍କର୍ମକାରୀ ଦୁଷ୍କର୍ମ କରିବା ପୂର୍ବରୁ ମହିଳା ଡାକ୍ତରାଣୀକୁ ଜୋର ଜବରଦସ୍ତ ମଦ ପିଆଇଥିଲେ, ତାହା ଫରେନ୍ସିକ୍ ରିପୋର୍ଟରେ କିଛି ମାତ୍ରାରେ ସ୍ପଷ୍ଟ ହୋଇଛି। ଆଜିର ଶେଷ ଖବର, ଝୁଣ୍ଟି ପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗଙ୍ଗାଘାଟ ସିଡ଼ି ଚଢ଼ୁଥିବା ବେଳେ ଅଚାନକ ଝୁଣ୍ଟିବା ଯୋଗୁଁ ମୁହଁ ମାଡ଼ି ତଳେ ପଡ଼ିଯାଇଛନ୍ତି। ଦୂରଦର୍ଶନରେ ଲାଇଭ୍ ହେଉଥିବା କାର୍ଯ୍ୟକ୍ରମରେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେହି ଭିଡ଼ିଓର ଚିତ୍ର ଆପଣ ଆପଣଙ୍କ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ। ସୂଚନା ଥାଉ କି, ଗଙ୍ଗା ପରିମଳ ଲାଗି ନମାମି ଗଙ୍ଗେ ପ୍ରକଳ୍ପର ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର କାନପୁର ଗସ୍ତରେ ଥିବାବେଳେ ଏହି ଅଘଟଣଟି ଘଟିଛି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।